ଏ ସ୍ୱାର୍ଥପର ଦୁନିଆରେ ଭଲ ସମୟ ଓ ଖରାପ ସମୟ ଦୁଇଟା ଯାକ ଆସିବା ଦରକାର ମଣିଷ ଜୀବନରେ। ଖରାପ ସମୟ ଆସିଲେ ସିନା ସମସ୍ତଙ୍କୁ ଜାଣିବା ଜାଣିବା ଚିହ୍ନିବା ଠିକ୍ ହେଇଥାଏ। ଆଉ ଭଲ ସମୟରେ ତ ସମସ୍ତେ ସାଥ୍ ଦେଇଥାନ୍ତି, କିନ୍ତୁ ଖରାପ ସମୟରେ କେତେଜଣ ସାଥ୍ ଦେଇଥାନ୍ତି, ସେଇଟା ସମୟ ହିଁ କହିଥାଏ। ସେଥିପାଇଁ ଖରାପ ସମୟ ଆସିବା ଦରକାର, ଲୋକଙ୍କୁ ଆମେ ଚିହ୍ନିବା ଦରକାର। ନହେଲେ ଲୋକଙ୍କୁ ନ ଚିହ୍ନିକିରି, ନ ଜାଣିକି ଆମେ ସମ୍ପର୍କ ଆଗକୁ ବଢ଼େଇଲେ ସେଇଟା କଷ୍ଟ ଦେଇଥାଏ ଆମକୁ। ସେଥିପାଇଁ ଗୋଟେ ସୁନ୍ଦର କଥାଟେ କହୁଛି। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଏମିତି ଗୋଟେ କାନ୍ଥରେ ଲେଖନ୍ତୁ ଗୋଟେ କଥା, ଯେତେ ଖୁସି ଟାଇମ୍ରେ ପଢ଼ିଲେ ସେଇଟା ଦୁଃଖ ଲାଗିବ ଆଉ ଦୁଃଖ ଟାଇମ୍ରେ ପଢ଼ିଲେ ସେଇଟା ଖୁସି ଲାଗିବ। ଶ୍ରୀକୃଷ୍ଣ କ'ଣ ଲେଖିଲେ ଜାଣିଛନ୍ତି? ଶ୍ରୀକୃଷ୍ଣ ଲେଖିଲେ, "ଏ ସମୟ ରହିବନି।" ସେଇଟା ବୁଝନ୍ତୁ। ଭଲ ଟାଇମ୍ରେ ପଢ଼ିଲେ ଆପଣମାନଙ୍କୁ ନିହାତି ଖୁସି ଦୁଃଖ ଲାଗିବ, ଆଉ ଖରାପ ଟାଇମ୍ରେ ପଢ଼ିଲେ, ଦୁଃଖ ଥିବା ଟାଇମ୍ରେ ପଢ଼ିଲେ ଏଇ ଜିନିଷକୁ ନିହାତି ଖୁସି ଲାଗିବ। ସେଇଥିପାଇଁ ସମୟ ବଳବାନ। ଭଲ ସମୟ ବି ସବୁଦିନ ସମସ୍ତଙ୍କ ପାଇଁ ଆଡ଼େ ରହେନି କି ଖରାପ ସମୟ ବି ରହିବନି। ନମସ୍କାର।